ନମସ୍କାର, ମୁଁ ଶୁଭଶ୍ରୀ, ପ୍ରଧାନ ଝିଅ ବ୍ଲଗ୍ ଡାଏରୀରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବିଭିନ୍ନ ପ୍ରକାର ପକୁଡ଼ି ଆପଣମାନେ ଖାଇଥିବେ। କେବେ ଭୃସଙ୍ଗ ପତ୍ର ପକୁଡ଼ି ଖାଇଛନ୍ତି କି? ଭୃସଙ୍ଗ ପତ୍ର ଘରେ ଘରେ ପରିଚିତ। ଏହାର ଚମତ୍କାର ବାସ୍ନା ପେଟର ଭୋକ ବି ବଢ଼େଇ ଦେଇଥାଏ। ଏହାର ଗୁଣକାରୀ ବି କିଛି କମ୍ ନୁହେଁ। ପ୍ରକୃତି ଏଥିରେ ଭିଟାମିନ୍ ସହ ଅନେକ ଅତ୍ୟାବଶ୍ୟକ ଖଣିଜ ପଦାର୍ଥ ଭରି ଦେଇଛି, ଯାହାକି ଆମ ଶରୀରର ଦୈନିକ ଆବଶ୍ୟକତାକୁ ପୂରଣ କରିଥାଏ। ସାଧାରଣତଃ ଏହାକୁ ଛୁଙ୍କ ଲଗେଇବା, ଉପମା ତିଆରି କରିବା, ତାପରେ ସାମ୍ବର, ରସମ ଏସବୁଥିରେ ବ୍ୟବହାର କରାଯାଏ। କିନ୍ତୁ ଭୃସଙ୍ଗ ପତ୍ରରେ ଅନେକ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ବି ପ୍ରସ୍ତୁତ କରାଯାଇପାରିବ। ଚାଲନ୍ତୁ ନୋଟ୍ କରିନେବା ଏହାର ଆବଶ୍ୟକ ସାମଗ୍ରୀ ଆଉ କଥା କଥାରେ ପ୍ରସ୍ତୁତ କରିବା ଭୃସଙ୍ଗ ପତ୍ର ପକୁଡ଼ି। କଅଁଳିଆ ପତ୍ର ନେବେ ଭୃସଙ୍ଗ ପତ୍ରର 10ରୁ 12 କେରା, 1/4 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା, ମଧ୍ୟମ ଆକାରର 2ଟି ଆଳୁ, 5ରୁ 8 ଛୋଟ ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଜିରା ଗୁଣ୍ଡ। ପ୍ରଥମେ ଭୃସଙ୍ଗ ପତ୍ରକୁ ଭଲ ଭାବରେ ଧୋଇ ସଫା କରି ଯେତେ ସମ୍ଭବ ପାଣି ନିଗାଡ଼ି ଦିଅନ୍ତୁ ଏବଂ ଛୋଟ ଛୋଟ କରି କାଟି ଦିଅନ୍ତୁ। ଅଦା ଓ କଞ୍ଚା ଲଙ୍କାକୁ ଅଲଗା ଅଲଗା କରି ଛେଚି ନିଅନ୍ତୁ। ଆଳୁ ଗୁଡ଼ିକୁ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟି ନିଅନ୍ତୁ। କଞ୍ଚା ଆଳୁ ନେଉଛେ, ସେଥିପାଇଁ ଯେତେ ସମ୍ଭବ ଛୋଟ କି କାଟିବେ। ଭୃସଙ୍ଗ ପତ୍ର, କଟା ଯାଇଥିବା ଆଳୁ, ଅଦା ଛେଚା, ଲଙ୍କା ଛେଚା, ସ୍ୱାଦ ଅନୁସାରେ ଲୁଣ ଏବଂ ଜିରା ଗୁଣ୍ଡକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆରମ୍ଭରେ ଗୋଳେଇବା ସମୟରେ ପାଣିର ଆଦୌ ବ୍ୟବହାର କରାଯାଇ ନାହିଁ। ଏହାପରେ ଆମେ ଧୀରେ ଧୀରେ କରି ବେସନକୁ ମିଶାଇବା ଆଉ ଗୋଳେଇ ନେବା। ମିଶ୍ରଣ କେମିତି ହୋଇଛି ଦେଖି ନିଅନ୍ତୁ। ବେସନ ଗୋଳେଇବା ସମୟରେ ଅଳ୍ପ ଟିକେ ପାଣି ମିଶାଇବେ ବାଇଣ୍ଡିଂ ହେବା ପାଇଁ। ଭାବୁଥିବେ ମୁଁ ଗରମ ତେଲ କଡ଼େଇରେ ଛାଣିବି ବୋଧେ, କିନ୍ତୁ ନାଇଁ। ଏବେ ଆମେ କିଛି ଛଣାଛଣି କାର୍ଯ୍ୟକ୍ରମ ରଖିନେ, ଆମେ ସିଧା ତାୱା ଫ୍ରାଏ କରିବା। ସେଥିପାଇଁ ଗରମ ତାୱାରେ 2ରୁ 3 ଛୋଟ ଚାମଚ ରିଫାଇନ୍ ଅଏଲ୍ ନେବା। ତାପରେ ଆମେ ଛୋଟ ଛୋଟ ବରା ଆକାରରେ ସେ ମିଶ୍ରଣକୁ କରି ହାଲକା ହାଲକା ଫ୍ରାଏ କରିବା କମ୍ ଆଞ୍ଚ ଦେଇକି। ଏମିତି ଦୁଇ ପାଖ ଓଲଟେଇ ଓଲଟେଇ ପ୍ରାୟ ଲାଲ ହେବା ଯାଏଁ ଭାଜିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ଭୃସଙ୍ଗ ପତ୍ର ପକୁଡ଼ି। ଯଦି ଆପଣଙ୍କୁ ଏଇ ରୋଷେଇ ଭଲ ଲାଗିଲା, ତେବେ ନିହାତି ଭାବରେ ସେୟାର ଓ ଲାଇକ୍ କରନ୍ତୁ। ଇମ୍ପ୍ରୁଭାଇଜେସନ୍ ପାଇଁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ବର୍ତ୍ତମାନ ରହୁଛି, ଆର ସପ୍ତାହରେ ପୁଣି ଆସିବି କିଛି ନୂଆ ଅନୁଭୂତି ନେଇ। ଧନ୍ୟବାଦ, ନମସ୍କାର।